ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସିରାଜଙ୍କୁ ଏକ ଭାରତର ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିବେଚନା କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦୋସ୍ତ, ଦକ୍ଷିଣ ଆଫ୍ରିକାରେ ପ୍ରଥମ ଇନିଂସରେ ସ୍କୋର 55 ରନ୍ ଜବାବରେ ଭାରତ 153 ରନ୍ କରିଥିଲା। 98 ରନ୍ର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 176 ରନ୍ କରିବା ଫଳରେ ଭାରତର ସମ୍ମୁଖରେ 79 ରନ୍ର ଟାର୍ଗେଟ୍ ରହିଥିଲା। ଦକ୍ଷିଣ ଆଫ୍ରିକାର ଚତୁର୍ଥ ଭାରତୀୟ ଅଧିନାୟକ ଭାବେ ରୋହିତ ଶର୍ମା ଟେଷ୍ଟରେ ବିଜୟ ହାସଲ କରିବା ନେଇ ଗୌରବ ଅର୍ଜନ କରିଥିଲେ। Mohammad Siraj player of the match ହୋଇଥିବା ବେଳେ ଯଶପ୍ରୀତ ବୁମରା ଏବଂ Dean Elgar player of the series ମଧ୍ୟ ବିବେଚିତ ହୋଇଥିଲେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ହାରିବା ପରେ ଏଡେନ୍ ମାର୍କରମ୍ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଆମକୁ ଆଉ ଲଜ୍ଜିତ କର ନାହିଁ, ଆମେ ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ନାହିଁ। ତ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ତୃତୀୟ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ଜିତୁ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।